ଫେରିଲା ସାଇବର ଫ୍ରଡ୍ ଟଙ୍କା ଓ ପ୍ରଥମ ଥର ପାଇଁ ସାଇବର ଠକେଇ ଟଙ୍କା ଫେରି ପାଇଛନ୍ତି ଅଭିଯୋଗକାରୀ। ଆକାଉଣ୍ଟରୁ 53,000 ଟଙ୍କା ଠକି ନେଇଥିଲେ ଦୁର୍ବୃତ୍ତ, ଓଟିପି ମାଗି ଟଙ୍କା ନେଇଥିଲେ ଦୁର୍ବୃତ୍ତ। ଠକେଇ ହେବାର ଘଣ୍ଟାଏ ଭିତରେ ସାଇବର ସେଲ୍କୁ କଲ୍ କରିଥିଲେ ଅଭିଯୋଗକାରୀ। ଗତ 9 ତାରିଖରେ ଏହି ଘଟଣା ଘଟିଥିଲା ଓ ସହିନଗର ଅଞ୍ଚଳରୁ ହୋଇଥିଲା ଏହି ଠକେଇ। ତେବେ ସାଇବର ଅପରାଧ ରୋକିବାକୁ ସହାୟତା ନମ୍ବର 7440006709 ଏହି ନମ୍ବରଟି ଜାରି କରାଯାଇଛି ଯେ ସାଇବର ଠକେଇର ଯଦି ଆପଣ ଶିକାର ହେଉଛନ୍ତି ତାହେଲେ ଘଣ୍ଟାଏ ମଧ୍ୟରେ ଏହି ନମ୍ବର ସହିତ ଯୋଗାଯୋଗ କରନ୍ତୁ ବୋଲି କମିଶନରେଟ୍ ପୁଲିସ ତରଫରୁ କୁହାଯାଇଛି। ଠକଙ୍କ ମୋବାଇଲ ନମ୍ବର ବ୍ଲକ୍ ସହିତ ଆକାଉଣ୍ଟ ଖୋଲିଲେ ବ୍ଲକ୍ କରାଯିବ। ଠକେଇ ଟଙ୍କା କୁଆଡ଼େ ଯାଉଛି ଓ କେଉଁ ଆକାଉଣ୍ଟକୁ ଯାଉଛି ତାହା ମଧ୍ୟ ଧରାପଡ଼ିବ। ନାଇଁ, ଗତକାଲି ପାଖାପାଖି 100 କଲ୍ ଆସିଥିଲା, ସେଥିରୁ ଭୁବନେଶ୍ୱର ବାହାର 70 କଲ୍ ଥିଲା। ଆମେ 9 ତାରିଖ ଦିନ ଗୋଟେ ଫ୍ରଡ୍ ହେଇଥିଲା, ତାଙ୍କର ଏଟିଏମ୍ର ପିନ୍ ନମ୍ବର ସିଏ ଜଣକୁ ଦେଇଦେଇଥିଲେ, ଯାହାଦ୍ୱାରା କି ତାଙ୍କର ପଇସା ଚାଲିଯାଇଥିଲା। ସେ ଇମିଡ଼ିଏଟଲି ହେଲ୍ପ ଡେସ୍କକୁ ଜଣାଇବା ଫଳରେ ବିଭିନ୍ନ UPI ମାଧ୍ୟମରେ ପଇସା ଯାଉଥିଲା, 9,000 ଟଙ୍କା ତାଙ୍କର ବ୍ଲକ୍ କରିକି ଫେରାଇ ଅଣାଯାଇପାରିଛି। ସେ କେସ୍ରେ ମଧ୍ୟ ଅଧିକ ତଦନ୍ତ ଚାଲିଛି, ବାକି ଅନ୍ୟାନ୍ୟ ଯେଉଁ କେସ୍ ଗୁଡ଼ାକ ଆସୁଛି ଯେଉଁଠାରେ FIR ରେଜିଷ୍ଟ୍ରେସନ୍ କରିବା କଥା FIR ରେଜିଷ୍ଟ୍ରେସନ୍ ହେଉଛି, ଏବଂ ଯେଉଁଥିରେ ଇନଫର୍ମେସନ୍ କଲେକ୍ସନ୍ କରିବା କଥା, ମୋବାଇଲ୍ ନମ୍ବର ରିପୋର୍ଟିଂ କରିବା କଥା, ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେଉଛି। ଏନେଇ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ରୋଶନ ରଥ। ରୋଶନ, ପ୍ରଥମ ଥର ପାଇଁ ସାଇବର ସେଲ୍କୁ ମିଳିଛି ଏଭଳି ସଫଳତା, ଅଭିଯୋଗକାରୀଙ୍କଠାରୁ କଲ୍ ପାଇବା ପରେ ଟଙ୍କା ଫେରି ପାଇଛନ୍ତି ଅଭିଯୋଗକାରୀ, ତେବେ କ'ଣ ଉପାୟ ସହିତ ସାଇବର ସେଲ୍ ସେହି ସାଇବର ଠକଙ୍କୁ ଧରିଛି ଏବଂ ଏହା କେତେ ଫଳପ୍ରଦ ଆଗାମୀ ଦିନରେ ଆଶା ସଞ୍ଚାର କରିବ ଯେ ଯେଉଁମାନେ ଏଭଳି ଠକେଇର ଶିକାର ହେଉଛନ୍ତି ବା ହୋଇଛନ୍ତି ସେମାନଙ୍କର ଟଙ୍କା ମଧ୍ୟ ରିକଭରି କରାଯାଇପାରେ? ଦେଖନ୍ତୁ, ନିଶ୍ଚିତ ଭାବରେ ଅପୂର୍ବ, ଚଳିତ ବର୍ଷ ଆମେ ଯଦି ଦେଖିବା ଲକଡାଉନ୍ ଟାଇମ୍ ପିରିୟଡ଼ ଭିତରେ କେବଳ ଓଡ଼ିଶାରେ ନୁହଁ, ସାରା ଭାରତରେ ସାଇବର ଫ୍ରଡ୍ ବୃଦ୍ଧି ପାଇଛି, ଏବଂ ଏହି ପରିସ୍ଥିତିରେ ଯଦି ଓଡ଼ିଶା କଥା ଆମେ ଯଦି ଦେଖିବା, ବେଶୀରୁ ବେଶୀ ଯେଉଁମାନେ ସାଇବର ଠକର ଶିକାର ହେଉଛନ୍ତି ସେମାନେ ହେଲେ ରାଜଧାନୀ ଭୁବନେଶ୍ୱରର। ଏଭଳି ସ୍ଥିତିରେ ପୂର୍ବରୁ ଯଦି ଆମେ ଦେଖିବା, ଯେକୌଣସି ମାମଲା ଯେତେବେଳେ ଥାନାରେ ରୁଜୁ ହେଉଥିଲା ସାଇବର ନେଇ ଠକ ନେଇକି ଲୋକ ଯେତେବେଳେ ଠକେଇର ଶିକାର ହେଉଥିଲେ, ସେହି ଟାଇମ୍ରେ ଥାନାବାଲା ଗୁଡ଼ିକ ସେଗୁଡ଼ିକୁ ଅତି ଗୁରୁତ୍ୱର ସହିତ ନେଉନଥିଲେ, କିନ୍ତୁ ଯେତେବେଳେ ସାଇବର ଠକେଇ ବୃଦ୍ଧି ପାଇଥିଲା ବର୍ତ୍ତମାନ ପୋଲିସ ଏହାକୁ ଗୁରୁତ୍ୱର ସହିତ ନେଇଛି ଏବଂ ଗୋଟେ ସ୍ପେଶାଲ ହେଲ୍ପ ଡେସ୍କ ତିଆରି କରାଯାଇଛି ଯେଉଁଥିରେ ଟୋଲ୍ ଫ୍ରି ନମ୍ବର ରହିଛି। ଆପଣ ଯଦି ଠକେଇର ଶିକାର ହେଉଛନ୍ତି ତୁରନ୍ତ ସେ ନମ୍ବରରେ ଫୋନ୍ କରି ଜଣାଇଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯାହା ଆଜି DCP ସୂଚନା ଦେଉଥିଲେ ଯେ ପ୍ରଥମ ଥର ପାଇଁ ଜଣେ ଯିଏ ଠକେଇର ଶିକାର ହୋଇଥିଲେ ସେ ତାଙ୍କ ଟଙ୍କା ଫେରି ପାଇଛନ୍ତି। ବର୍ତ୍ତମାନ ପାଖାପାଖି ଗୋଟାଏ ଦିନରେ 100ରୁ ଅଧିକ କଲ୍ ଆସୁଛି ଏବଂ ସବୁ କଲ୍ ଗୁଡ଼ିକୁ ଯାଞ୍ଚ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏକାଧିକ କଲ୍କୁ ମଧ୍ୟ ବ୍ଲକ୍ କରାଗଲାଣି, ଯେଉଁ କଲ୍ରୁ ଫୋନ୍ ନମ୍ବରରୁ ଠକ ସାଇବର ଠକମାନେ ଫୋନ୍ କରୁଛନ୍ତି ସେ ନମ୍ବର ଗୁଡ଼ିକୁ ବ୍ଲକ୍ କରାଯାଉଛି। ସେହିଭଳି ଭାବରେ ଯେଉଁ ଆକାଉଣ୍ଟ ନମ୍ବର ସେମାନେ ଦେଉଛନ୍ତି, ଏଇ ଆକାଉଣ୍ଟରେ ଡିପୋଜିଟ୍ କରିବା ପାଇଁ କହୁଛନ୍ତି, ଅବା ତାଙ୍କର ଗୋଟେ UPI କୋଡ଼୍ ଦେଉଛନ୍ତି, ଏଇ UPI କୋଡ଼୍ରେ ଟଙ୍କା ଡିପୋଜିଟ୍ କରିବା ପାଇଁ ଦେଉଛନ୍ତି, ସେଗୁଡ଼ିକୁ ମଧ୍ୟ କିଛି କାଂଶରେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲକ୍ କରାଯାଇଛି। ତେବେ ସ୍ପେସିଫିକ୍ ଲୋକେସନ୍, ଅର୍ଥାତ୍ କେଉଁ ଲୋକେସନ୍ରୁ ଅଧିକ ଫୋନ୍ ଆସୁଛି, ସାଇବର ଠକମାନେ ଆକ୍ଟିଭ୍ ଅଛନ୍ତି, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ୍ ସୂଚନା ମିଳିପାରିନାହିଁ। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି ଯେ ଯେଉଁ ବିହାରର ଅଞ୍ଚଳ ରହିଛି, ସେହି ଅଞ୍ଚଳରୁ ଅଧିକ ଠକେଇ ବର୍ତ୍ତମାନ ଠକମାନେ ଆକ୍ଟିଭ୍ ଅଛନ୍ତି ଏବଂ ସେଠୁ ବର୍ତ୍ତମାନ ଅଧିକ ସାଇବର କଲ୍ ଆସୁଛି। ତେଣୁ ଯାହା DCP କହିଛନ୍ତି ଯେ ବର୍ତ୍ତମାନ କଲ୍ଗୁଡ଼ିକୁ ଯାଞ୍ଚ କରାଯିବ ଏବଂ ରେଣ୍ଡମ୍ଲି କଲ୍ଗୁଡ଼ିକୁ ଯାଞ୍ଚ କରାଗଲା ପରେ ତା'ର ଲୋକେସନ୍ ମଧ୍ୟ ଯାଞ୍ଚ କରାଯିବ। ଆଉ ଗୋଟେ କଥା ଆମେ ଯଦି ଦେଖିବା, ସାଇବର ଯାହା ପୂର୍ବରୁ ଯାହା ସୂଚନା ଥିଲା ଯେ ସାଇବର ଯଦି କିଛି ଠକେଇ ହୁଏ ସେଗୁଡ଼ିକ କ୍ରାଇମବ୍ରାଞ୍ଚ ଅଧୀନକୁ ପଳାଇ ଯାଉଥିଲା ଏବଂ କ୍ରାଇମବ୍ରାଞ୍ଚ ତାକୁ ଅପରେଟ୍ କରୁଥିଲା। ବର୍ତ୍ତମାନ ଯାହା ଯେତେବେଳେ କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସ ଥିଲା ସେଥିରେ ମଧ୍ୟ ପୋଲିସ କମିଶନର ସୂଚନା ଦେଇଥିଲେ ଯେ ପୋଲିସ DGଙ୍କୁ ଅନୁରୋଧ କରାଯିବ, ଯେଉଁ 2 ଥାନା କ୍ରାଇମବ୍ରାଞ୍ଚ ଅଧୀନରେ ଅଛି, ସାଇବର ଥାନା ଭୁବନେଶ୍ୱରରେ ଯେଉଁ ସାଇବର ଥାନାଟି ରହିଛି ତାକୁ କିଭଳି ଭାବରେ କମିଶନରେଟ୍ ପୋଲିସକୁ ହସ୍ତାନ୍ତର କରାଯିବ ସେ ନେଇ ପ୍ରକ୍ରିୟାକରଣ ଆରମ୍ଭ ହେବ। ଏହାଦ୍ୱାରା କମିଶନରେଟ୍ ପୋଲିସ ଅଧୀନରେ ଗୋଟେ ସାଇବର ଥାନା ରହିବ, ଯେଉଁ ଥାନାଟି ପୋଲିସ କମିଶନର କଣ୍ଟ୍ରୋଲ କରିବେ ଏବଂ ଯାହାଫଳରେ ଯେଉଁମାନେ ଭୁବନେଶ୍ୱର କଟକରେ ଠକେଇର ଶିକାର ହେଉଛନ୍ତି ତାକୁ ମଧ୍ୟ କିଭଳି ଭାବରେ ଶୀଘ୍ର ଅପରେଟ୍ କରାଯିବ ଏବଂ ଠକେଇକୁ ରୋକାଯାଇପାରିବ ସେ ନେଇ ଶୀଘ୍ର ପ୍ରଚେଷ୍ଟା କରାଯିବ। ଅପୂର୍ବ, ରୋଶନ, କେବଳ ଏବେ ଯେଉଁମାନେ ଠକେଇର ଶିକାର ହେଉଛନ୍ତି ସେମାନଙ୍କ ପାଇଁ ସାଇବର ସେଲ୍ ବର୍ତ୍ତମାନ କାର୍ଯ୍ୟ କରୁଛି ନା ଯେଉଁମାନେ ପୂର୍ବରୁ ମଧ୍ୟ ଯେଉଁମାନଙ୍କର କଳାକନା ବୁଲେଇ ଦେଇଛନ୍ତି ସାଇବର ଠକମାନେ, ସେମାନେ ମଧ୍ୟ ଆଶା କରିବେ ଯେ ନା କେଉଁଠି ନା କେଉଁଠି ସେମାନେ ମଧ୍ୟ ଟଙ୍କା ଫେରିପାଇବେ, ସେମାନଙ୍କ ଭିତରେ ଆଶା ରହିଛି ନା? କମିଶନ ପୋଲିସ ତରଫରୁ କୁହାଯାଇଛି ଯେ ବର୍ତ୍ତମାନ ଠାରୁ
যে যে ঠকের শিকার হবে সে কেস কু অগ্রাধিকার ভিতরে সাইবর সেল তরফ তদন্ত করা। দেখন্তু অপূর্ব পূর্বরু যেমন ঠকের শিকার হয়েছিলেন সেমানে অলরেডি থানার এফআইআর রুজু করে সারিছন্তি এবং সেগুড়িক বর্তমান যে ক্রাইম ব্রাঞ্চ অধীনরে সাইবর থানা রয়েছে সেমানে কন্ট্রোল করছন্তি। কিন্তু বর্তমান যেমন নূয়া সাইবর ঠকর শিকার হচ্ছন্তি সেমানে সিধাসলক ভাবে যে টোল ফ্রি নম্বর জারি করা যাইছি সেটিকি যদি ফোন করতে সিধাসলক ভাবে ঘন্টে ভিতরে কেউ নম্বর ফোন কল আসছিলা তাকু যাঞ্চ করা যাব এবং ঠকে কু কিভাবে ভাবে রোকিকি তাকর টাকা ফেরি পাইবে সেমানে সেই নিয়ে ব্যবস্থা করা যাব। অর্থাৎ আমি যদি কইপারিবা বর্তমান যে রিসেন্টলি ঠকের শিকার হচ্ছেন তাঁকাই যে টোল ফ্রি নম্বর জারি করা যাইছি সেমানে সেথিরে ফোন কলে নিজের টঙ্কা ফেরিবা পাই চেষ্টা করিবা সহিত পুলিশ অপডেট রাখুছি যে বিশেষ করে কেউ অঞ্চলর অধিক ঠকঙ্কর ফোন আসছি এবং কেউ কেউ গ্রাউন্ডরে যে সাইবর ঠক রয়েছেন সেমানে লোকঙ্ক টঙ্কা ঠকি নেছেন। কারণ কিছুদিন পূর্বরু আপন দেখুথবে কিভাবে ভাবে হনি ট্র্যাপ মাধ্যমে মধ্য সাইবর ঠক পদক্ষেপ স্বরূপ যে সকসেস পুলিশ কু মিলিছি যে সাইবর କ୍ରାଇମ୍ ଠାରୁ ଠକ ଠାରୁ ବର୍ତ୍ତମାନ ପଇସା ଫେରି ପାଇଛନ୍ତି ଅଭିଯୋଗକାରୀ। ଭୁବନେଶ୍ୱରରୁ ଅଭିଯୋଗ ଆସୁଥିଲା 53,000 ଟଙ୍କା ଠକି ନେଇଥିଲେ ଦୁର୍ବୃତ୍ତ, ଆଉ ଟଙ୍କା ଗତ 9 ତାରିଖରେ ଠକେଇ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଅଭିଯୋଗକାରୀ ସିଧାସଳଖ ଯେଉଁ ନମ୍ବର ଜାରି କରାଯାଇଛି କମିଶନ ପୁଲିସ ତରଫରୁ ସେ ନମ୍ବରକୁ କଲ୍ କରିଥିଲା ଓ ପରେ ପରେ ସାଇବର ସେଲ୍ ଏନେଇ ଯାଞ୍ଚ କରିବା ସହିତ କିଛି ଟଙ୍କା ଫେରି ମଧ୍ୟ ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ରୋଶନ ରଥ ଆମ ପ୍ରତିନିଧି ଯେ କେନେ ପୁରା ଅପଡେଟ୍ ଦେଉଥିଲେ।